ଆଜ୍ଞା, କାଶୀପୁର ବୋଇଲେ ଗୋଟେ ଜାଗାଟା ଅଛି, ସିଏ ପୁରା ବିଶ୍ୱାସ କରିବେ ପୁରା ଫେମସ ଜାଗା। କିଅଣ କୋଡି କିଛି ହଉ କି ନ ହଉ, ବର୍ଷକେ ଥରେ ସେଠି ମହାମାରୀ ଆସିକି ସେ ଗାଁର ଲୋକମାନେ ମରିଆଡ଼ା ଆକାଶାର। ଆଜ୍ଞା, ଏଇଟା ଫିଲ୍ମର ଷ୍ଟୋରି ନାଗୁନି କିଏ ବିଶ୍ୱାସ କରିବେ। ଏର ତେଲୁଗୁ ସିନେମାରେ ଦେଖିବେ ସବୁ, ସେ ଗାଁରେ ମହାମାରୀ ହେଇଥିବ, ତାଇଁରେ ସବୁ ଭୂତ ଭୂତ ନାଗିବେ, ଏ ସରି ଠାକୁର ଫାକୁର ନାଗିବେ, କେତେ କ'ଣ ପଣା ପାଣି ଦେଇକି। ସେଇଟା ତ 2022ରେ କି ରିଏଲ ଲାଇଫରେ ସେଇଟା ହେଇପାରିବନି। ସତ କଥାଟା ହେଉଛି 2000 ମହାମାରୀ ହେଲା ସେଠି ନୋକ ମଲେ, 2007 ମହାମାରୀ ହେଲା ସେଠି ନୋକ ମଲେ, 2010 ମହାମାରୀ ହେଲା ତାଇଁରେ ଲୋକ ମଲେ, ତାପରେ 2014 ପୁଣି ମହାମାରୀ ହେଲା ପୁଣି ନୋକ ମଲେ, ପୁଣି ଏଠି 22 ହେଲାଣି। ଆରେ ଭାଇ, ଗୋଟିଏ ଅଞ୍ଚଳରେ ସବୁବେଳେ ପର୍ଟିକୁଲାରି ମହାମାରୀ ହେଇକି ଏ 70, 80, 100 ଏମିତି ଲୋକ ଯଦି ମରିବେ, ତାହେଲେ ମାନେ ୟାର ପ୍ରତିକାର କରିବାର କାର ଦାୟିତ୍ୱ? ଏବେ ସମସ୍ତେ କହିବେ ସେଇଠିକାର ଲୋକମାନେ କିଛି ଜାଣିନାହାନ୍ତି, କେବେ ଆମ୍ବ ଟାକୁଆ ଖାଇକି ରୋଗରେ ମରୁଛନ୍ତି, କେତେବେଳେ ଇଆଡ଼ୁ ସିଆଡ଼ୁ ପାଣି ପିଇକି ଝାଡ଼ାବାନ୍ତି ହେଇକି ମରୁଛନ୍ତି। ଭାଇ, ଝାଡ଼ାବାନ୍ତିରୁ ମନେ ପଡ଼ିଲା, ଏବେ ସେ ଝାଡ଼ାବାନ୍ତିରେ ହିଁ ପଡ଼ୁଛନ୍ତି। କି ଅବସ୍ଥା ଆପଣ ଦେଖନ୍ତୁ। ଆଜ୍ଞା, ଏ ବାବଦରେ ମୁଁ ଗୋଟେ କଥା କହିବି, ଯଦି ସେଇଠିକାର ଲୋକମାନେ ପ୍ରତ୍ୟେକ 1-2 ଗ୍ୟାପ୍ରେ ଏତିକି ଅବସ୍ଥାରେ ଲୋକମାନେ ମରୁଛନ୍ତି, ସେଠି ତ କିଛି ତ ଗୋଟେ କ'ଣ ପ୍ରୋବ୍ଲେମ୍ ଥିବ। ଆଉ ସେ ପ୍ରୋବ୍ଲେମ୍ଟାକୁ ବାହାର କରିବା ପାଇଁକି ଆମର ବହୁତ ଲୋକ ଥାଆନ୍ତି, ଯେଉଁମାନେ ସର୍ଭେ କରନ୍ତି ଯାଇ କ'ଣ ହେଇଛି କ'ଣ ନାହିଁ। ଆଉ ଯେଉଁ ବାବଦରେ କିଛି ଏକା ପ୍ରୋବ୍ଲେମ୍ ଥାଏ, ତାହିଁରେ ଲୋକମାନଙ୍କୁ ଟ୍ରେନିଂ କରାଯାଏ ଯେ ତୁମେ ଏମିତିଆ ପାଣି ପିଇବନି, ବାହାରକୁ ଶୌଚ ହେବାକୁ ଯିବନି, ଏଡ଼ା ଖାଇବନି, ସେଇଠି ରହିବନି, ଏମିତି କରିବନି, ତା'ର ଟ୍ରେନିଂ ଲୋକମାନଙ୍କୁ ଦିଆଯାଏ। କ'ଣ ପାଇଁ ସେମାନେ ଏତେ ଉନ୍ନତ ଧରଣର ଲୋକ ଆଜ୍ଞା ନଥାନ୍ତି? ହେଲେ ମୁଁ ବୁଝିପାରୁନି, 2000 ରୁ 2021 ଭିତରେ କେତେ ଥର ମହାମାରୀ ହେଲାଣି ସେ ଅଞ୍ଚଳକୁ, କେତେ ଲୋକ ମଲେଣି, ତାଇଁରେ ଏମାନେ କିଣ ଜାଗ୍ରତ କରିବାକୁ ଯାଉନାହାନ୍ତି? କିଏ ଜାଣେ ହେଡ଼ି କିଅଣ କହିଲେଣି ଶୁଣୁନାହାନ୍ତି? ଝାଡ଼ାବାନ୍ତିର ଜୀବାଣୁଟା ଯେଉଁ ରହୁଛି ସେଇ ପ୍ରାଣୀରେ ରହୁଛି, ପାଣିରେ ରହିକି ଟ୍ରାନ୍ସମିସନ୍ ହେଉଛି ମଣିଷକୁ। ମଣିଷମାନେ ସେ ପାଣି ଯେତେବେଳେ ହାଇ ଟେମ୍ପରେଚର୍ ହେଉଛି, ଇଣ୍ଟରମିଡିଏଟ୍ ରେନ୍ଫଲ୍ ହେଉଛି, ସେତେବେଳେ ବ୍ୟାକ୍ଟେରିଫେଜ୍ ଥ୍ରୋରେ ଇଭ୍ରିଓ କଲେରି ଟ୍ରାନ୍ସମିସନ୍ ହେଉଛି ଫ୍ରମ୍ ଦ ୱାଟର୍ ଟୁ ଦ ହ୍ୟୁମାନ୍ ବିଙ୍ଗ୍ସ। ତାଙ୍କର ଚୁଆ ମଧ୍ୟ ଅଛି, ଆପଣ ସବୁ ଏରିଆରେ ଚୁଆ ଅଛି, ସେ ଚୁଆରେ ମଧ୍ୟ ପାଣିଟା ବ୍ୟବହାର କରନ୍ତି। ଯଦି ସଚେତନ ନ ହେବେ, ଟ୍ୟୁବେଲ୍ ପାଣି ବ୍ୟବହାର ନ କରିବେ, ଅଟୋମେଟିକ୍ କଣ୍ଟାମିନେସନ୍ ହେବ। ସାର୍ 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 ଟିକେ ଟିକେ ଥମା, କ'ଣ କହିଲେ ସଚେତନ ନହେଲେ? ଝାଡ଼ାବାନ୍ତିର ଜୀବାଣୁଟା ଯେଉଁ ରହୁଛି ସେଇ ପ୍ରାଣୀରେ ରହୁଛି, ପାଣିରେ ରହିକି ଟ୍ରାନ୍ସମିସନ୍ ହେଉଛି ମଣିଷକୁ। ମଣିଷମାନେ ସେ ପାଣି ଯେତେବେଳେ ହାଇ ଟେମ୍ପରେଚର୍ ହେଉଛି, ଇଣ୍ଟରମିଡିଏଟ୍ ରେନ୍ଫଲ୍ ହେଉଛି, ସେତେବେଳେ ବ୍ୟାକ୍ଟେରିଫେଜ୍ ଥ୍ରୋରେ ଇଭ୍ରିଓ କଲେରି ଟ୍ରାନ୍ସମିସନ୍ ହେଉଛି ଫ୍ରମ୍ ଦ ୱାଟର୍ ଟୁ ଦ ହ୍ୟୁମାନ୍ ବିଙ୍ଗ୍ସ। ତାଙ୍କର ଚୁଆ ମଧ୍ୟ ଅଛି, ଆପଣ ସବୁ ଏରିଆରେ ଚୁଆ ଅଛି, ସେ ଚୁଆରେ ମଧ୍ୟ ପାଣିଟା ବ୍ୟବହାର କରନ୍ତି। ଯଦି ସଚେତନ ନ ହେବେ, ଟ୍ୟୁବେଲ୍ ପାଣି ବ୍ୟବହାର ନ କରିବେ, ଅଟୋମେଟିକ୍ କଣ୍ଟାମିନେସନ୍ ହେବ। ଆଜ୍ଞା, ତାଙ୍କେ ଯଦି ଏତିକି ଡେଭଲପମେଣ୍ଟ ଲୋକ ହେଇଥାନ୍ତେ, ତାଙ୍କେ କ'ଣ ମରିବାକୁ ପସନ୍ଦ କରୁଛନ୍ତି? କିଏ ଦୁନିଆର ଗୋଟେ ଲୋକ କହିଲେ ଯେ ମରିବାକୁ ପସନ୍ଦ କରେ? କିଏ ମରିବ? ମରିବା ନାଁ ଶୁଣିଲେ ଲୋକ ପୁରା ବୀମା କରି ପକାଉଛନ୍ତି କାଳେ ମରିଯିବେ ବୋଲି, ଆଉ ମରିବାକୁ କିଏ ପସନ୍ଦ କରୁଛି? ଆଜ୍ଞା, ଏମାନେ ସେତିକି ସଚେତନ ନୁହନ୍ତି ବୋଲି ସେମାନେ କଷ୍ଟ ଭୋଗୁଛନ୍ତି, ତାଇରେ ଆମର ଦାୟିତ୍ୱ କ'ଣ ଅଛି? ତାଙ୍କେ ସଚେତନ କରେଇବା। ଆଉ ଚୁଆର ପାଣି ପିଉଛନ୍ତି, ଆପଣଙ୍କ ଘରେ ଯଦି ମିନେରାଲ ୱାଟର ଥିବ, ଆପଣ କ'ଣ ଯାଇକି ନାଳି ପାଣି ପିଇବେ? ତ ତାଙ୍କ ପାଖରେ ବୋଧ ହୁଏ ସେତିକି ସୁବିଧା ନାହିଁ, ତାଇରେ ସେମାନେ ଯାଇକି ଚୁଆରୁ ପାଣି ପିଉଛନ୍ତି। ହୁଏ ତ ତାଙ୍କ ପୁରା ଏଡ଼େ ବଡ଼ ଗାଁରେ ଟ୍ୟୁବୱେଲ୍ କମ୍ ଥିବ, ସେଠି ପାଣିର ସୁବିଧା ନଥିବ, ସେମାନେ ଯାଇକି ଚୁଆ ପାଣି ପିଉଛନ୍ତି, ଖାଇବାକୁ ତାଙ୍କୁ ସେତିକି ଅଭାବ ଥିବ, ଯେଉଁଥିପାଇଁ ସେ ଆମ୍ବଟା କୁଆ ଖାଉଛନ୍ତି। ତା ଉପରେ କେବେ କିଏ ଚିନ୍ତା କରିଛନ୍ତି? ନା, ସେ ବାବଦରେ କାହିଁକି ଚିନ୍ତା କରିବା? ଆଙ୍ଗୁଠି ଦେଖିବା ତ ସହଜ, ଏଙ୍କେ କଲେ ତାଙ୍କେ ମଲେ, ଏହା କଲେ ମଲେ। ଆଜ୍ଞା, ଏ ଯେଉଁ ଘଟଣା ଦେଖୁଛନ୍ତି, ଟିକିରି ଗୋବରୀ ଘାଟି ପାଞ୍ଚାଳୀର ଘଟଣା, ମାତ୍ର ଏଇଠି ଗାଁର ଲୋକମାନେ ସବୁବେଳେ ଆଜ୍ଞା ଏମିତି ରୋଗ ବାଧିରେ ପଡ଼ନ୍ତି, ତାଙ୍କେ ସବୁବେଳେ ଏମିତି ହସ୍ପିଟାଲ ଯାଆନ୍ତି, ସବୁବେଳେ ମରଣ ସହିତ ଲଢ଼ନ୍ତି। କିନ୍ତୁ ମୁଁ ବୁଝିପାରେନି, ସବୁବେଳେ ସରକାର ଏଠିକି ଆସନ୍ତି, ତାଙ୍କେ ହେଲ୍ପ କରନ୍ତି, କିନ୍ତୁ କ'ଣ ପାଇଁ ହେଉଛି? ସେ ବାବଦରେ କ'ଣ ସରକାର ଆମର କିଛି ପଦକ୍ଷେପ ନେଇଛନ୍ତି? ନେଇଛନ୍ତି, ନେଇଛନ୍ତି, ଆମ ନବୋଦୟ ସାର୍ ନେଇଛନ୍ତି। ନୋ କମେଣ୍ଟସ୍। ଆରେ ଭାଇ, ସେଇଟା ମୋର ଡାଇଲଗ୍ ନା, ସାର୍ଙ୍କ ଡାଇଲଗ୍, ସାର୍ ଏବେ ଅଲଗା କିଛି କହିବେ। ମୁଁ ସାଙ୍ଗେ ସାଙ୍ଗେ ଯାଇ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଲି, ତା ସହିତ କଲେକ୍ଟର ସାଙ୍ଗରେ କଥା ହେଲି, CDMO ସାଙ୍ଗରେ କଥା ହେଲି, ଏବଂ ସେଠି ତୁରନ୍ତ ଗୋଟେ ଯାଇକି ସେଠି ରହନ୍ତୁ, ଏବଂ ଯାହା ଡାଉରିଆ ପାଇଁ ଯାହା ଯାହା ଦରକାର ତାହା କରିକି ଶୀଘ୍ର ରିପୋର୍ଟ ପଠାଇବା ପାଇଁ କହିଛି। ମୁଁ ଏବେ ବିଧାନସଭାରେ ଅଛି, ମୁଁ ଯାଇକି ଡିପାର୍ଟମେଣ୍ଟରେ ଏବେ ଦେଖିବି,
ଦେଖିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାହା କରାଯିବ। କାଇଁ ହଉଛି କହିଲେ, ଯାହା ହଉ ଏତେ ଦିନ ପରେ ସାର୍ଙ୍କ ମୋର କଥା ପଦେ ଶୁଣିଲି, ମନରେ ଗୋଟେ ଥଣ୍ଡା ପବନ ବହିଗଲା। ଆଜି ପର୍ଯ୍ୟନ୍ତ ନୋ କମେଣ୍ଟ। ନାଇଁ ନାଇଁ, ସବୁବେଳେ କେଲି କରିବାଟା ଠିକ୍ ନୁହେଁ। ଯାହା ହଉ ସାର୍, ଡେରିରେ ପଛେ ହୁଅନ୍ତୁ, କିଛି ଗୋଟେ କରିଛନ୍ତି। ଦେଖାଯାଉ ଆଗକୁ ଏଇ ଲୋକମାନେ କେତେ ସୁବିଧା ପାଉଛନ୍ତି, ଆଉ ପୁଣି ଥରେ ଏମାନଙ୍କୁ ରୋଗ ନ ଘାରୁ ଏମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏ ଇଚ୍ଛା କରିକି ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି। ଏଇଠି ରାଜାରାମ ସାର୍ ପରା କ'ଣ କହିଲେଣି ସାର୍, ପରିବର୍ତ୍ତନ ପାଇଁ ଯେତିକି ଅନ୍ତତଃ ସରକାରୀ ସ୍ତରରେ, କାହିଁକିନା ଆମ ବ୍ୟକ୍ତିଗତ ସ୍ତରରେ ତ କେହି କିଛି କରିପାରିବେନି ନା, ଯାହା କିଛି ସେଠି ସୁବିଧା କରିବାକୁ ହେବ ସରକାର କରିବେ। ବ୍ୟସ୍ତ ଲାଗୁଛି, ଦୁଃଖ ଲାଗୁଛି ଯେ ସରକାରୀ ସ୍ତରରେ ଯେତିକି ନିଷ୍ଠାର ସହ ଏଇସବୁ ଦୈନନ୍ଦିନ ଅଭାବ ପୂରଣ କରିବା ପାଇଁ ଚେଷ୍ଟା କରାଯିବା କଥା ତାହା ହେଉନି। ଲୋକ ସବୁ ବର୍ଷ ଏମିତି ହଇରାଣରେ ପଡ଼ୁଛନ୍ତି, ଜୀବନ ଯାଉଛି, ଆଉ କଷ୍ଟ କରିକିରି ସେମାନେ ବିକଳ ହୋଇକରି ୟାକୁ କହୁଛନ୍ତି, ସରପଞ୍ଚକୁ କହୁଛନ୍ତି, ବିଡ଼ିଓଙ୍କୁ କହୁଛନ୍ତି, ଯେଉଁ କଥାକୁ ସେଇ କଥା। ମୁଁ ବି ସେ ଆଜ୍ଞା ଦେଖୁଛି, କେତେରୁ ଦେଖୁନାହାନ୍ତି, 2000ରୁ 2021 ହେଇଗଲା, କେହି ଥରେ ଏଇ ଗାଁଟାକୁ ରୋଗବାଦୀ ପଡ଼ିଲାଣି ମୋତେ ଟିକେ କହିଲେ? କିଏ କିଏ ଜଣ ଜାଗ୍ରତ କରୁଛନ୍ତି ମୁଁ ବି ବୁଝିପାରୁନି। ଆହୁରି ଗୋଟେ କଥା ମୁଁ ଲୋକମାନଙ୍କୁ ବି କହୁଛି, ଆରେ ଭାଇ ମରିବାକୁ କାହାକୁ ଭଲ ଲାଗୁଛି ଭାଇ, ତମେ ବି ଟିକେ ଜାଗ୍ରତ ହୁଅ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଜଣେ ଜଏଣ୍ଟ ଡାଇରେକ୍ଟର ଜଣେ ଡକ୍ଟର ପ୍ରସନ୍ନ ପ୍ରଧାନ, ଆଉ ଜଣେ ମାଇକ୍ରୋବାୟୋଲୋଜିଷ୍ଟ ଗଜପତି ଜିଲ୍ଲାରେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଫିଲ୍ଡ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆପଣମାନେ ଯଦି ଜାଗ୍ରତ ନ ହେବେ ମୁଁ ଏମିତି ଦୁଃଖ ପ୍ରକାଶ କରିବି ଆପଣଙ୍କ ପାଇଁ, ସିନା କିଛି କରିପାରୁନାହିଁ, ବିକଜ ଯେଉଁଟା ବି ଆପଣଙ୍କ ସହିତ ହେଇଛି ଆପଣ କରିଛନ୍ତି, ଆଉ ଏ ବାବଦରେ ସରକାର ଜାଗ୍ରତ ହେଇନାହାନ୍ତି। ତ ଆଶା କରୁଛି ଆପଣ ଆଗକୁ ଆପଣମାନେ ବି ଜାଗ୍ରତ ହେବେ ଆଉ ସରକାର ବି ଜାଗ୍ରତ ହେବେ।